ଆଇନ ସାକ୍ଷରତା ସଚେତନତା ଶିବିର ବାବନପୁର ୟୁପି ସ୍କୁଲଠାରେ ଅପରାହ୍ନ 11 ଘଟିବା ସମୟରେ ବାବନପୁର ସରପଞ୍ଚ ସଞ୍ଜୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏଡିଜେ, ସବ୍ ଜଜ୍, ଜେଏମ୍ଏଫସି, ଓକିଲ ସଂଘର ସଭାପତି ରବୀନ୍ଦ୍ରନାଥ ଶର୍ମା, ପୂର୍ବତନ ସଭାପତି ସୁରେନ୍ଦ୍ରନାଥ ପଣ୍ଡା, ସମ୍ପାଦକ ନାରାୟଣ ମୁନି, ଉପସଭାପତି ପ୍ରଫୁଲ୍ଲରାମ ମିଶ୍ର, କୋଟିଗଡ଼ା ଥାନା ଅଧିକାରୀ କୃଷ୍ଣ ସାହା, ଆଇନଜୀବୀ ମହେନ୍ଦ୍ର କୁମାର ସ୍ୱାଇଁ, ରାଜେନ୍ଦ୍ର ପାତ୍ର, ପ୍ରଶାନ୍ତ ଚର୍ଚ୍ଚି, ଅଶୋକ ମିଶ୍ର, ନାରାୟଣ ଜେନା, କୃଷ୍ଣଚନ୍ଦ୍ର ପ୍ରଧାନ, ସଞ୍ଜୀବ ପାଣିଗ୍ରାହୀ, ଅଜିତ ପଟ୍ଟନାୟକ, ସୁଧାଂଶୁ ପାଣିଗ୍ରାହୀ, ମହେଶ୍ୱର ବେହେରା, ଯୁବ ସମାଜସେବୀ କାହ୍ନା ନାୟକ ସମେତ ବାବନପୁର ଗ୍ରାମର ସମସ୍ତ ମହିଳା ଏବଂ ପୁରୁଷମାନେ ଉପସ୍ଥିତ ରହି ଆଇନ ଉପରେ ସଚେତନତା କରାଯାଇଥିଲା। ଅଧିକାର को जानिबा ताहेले हमें ताको साब्यस्त करिया नै यदि आईन रो हमें सचेतनता नाही हमें आईन विषय जानि ना जे चेष्टा करिसंती आज ए माटे विचारपति महोदय को आईनजीवी महोदय को एवं गाँव समस्त न्याय व्यवस्था पृथ्वी दृष्टि एवं भारत न्याय व्यवस्था